ନମସ୍କାର ଦର୍ଶକ ବନ୍ଧୁ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ସରକାର କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କର ଦରମା ବଢ଼ିବ। ତା ସହିତ ସେମାନଙ୍କୁ ନୂଆ ବର୍ଷ ଉପଲକ୍ଷେ ମିଳିବାକୁ ଯାଉଛି ନୂଆ ଉପହାର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ନୂଆ ବର୍ଷରେ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି ସରକାର। ତେଣୁ ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କ ପାଇଁ ଆସିଗଲା ଖୁସି ଖବର ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ନୂଆ ଉପହାର ମଧ୍ୟ ମିଳିବ। ଅର୍ଥାତ୍ ବର୍ଷ ଆରମ୍ଭରୁ ମିଳିବ ନୂଆ ବଢ଼ା ଦରମା। ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଥିବା ସମସ୍ତ ସିଆର୍ପି, ଇସି, ସିଏମ୍ ଦିଦିମାନେ ଏଣିକି ଇନସେଣ୍ଟିଭ୍ ନୁହେଁ, ବରଂ ଅଧିକ ଦରମା ପାଇବେ। ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ ରାଜ୍ୟର ହଜାର ହଜାର ମିଶନ ଶକ୍ତିର ମହିଳାମାନେ। ସେମାନେ ଦାବି କରି ଆସୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ମାସିକ ଦରମା, ମାସିକ ପେନ୍ସନ୍, ସ୍ଥାୟୀ ନିଯୁକ୍ତି, ଗ୍ରାଚୁଇଟି ପ୍ରଦାନ, ଏହିଭଳି କିଛି ଗୁଡ଼ିଏ ଦାବି ନେଇ ସେମାନେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ବହୁତ ଦିନ ପରେ ଆଜି ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ସରକାର କହିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଅର୍ଥାତ୍ ଆସନ୍ତା ଜାନୁଆରୀ ମାସରୁ ଏମାନଙ୍କୁ ମିଳିବ ନୂଆ ବଢ଼ା ଦରମା। ତେବେ କେତେ ଟଙ୍କା ଦରମା ବଢ଼ିବ, ସେ ନେଇ କୌଣସି ଅପଡେଟ୍ ଆସିନାହିଁ। ଯାହା ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ମିଳୁଥିବା ସୂଚନା ମୁତାବକ ଏଣିକି ସିଆର୍ପି, ଇସି, ସିଏମ୍ ଦିଦିମାନେ ମାସକୁ 7550 ଟଙ୍କା ନୂଆ ଦରମା ପାଇବେ। ତାହା ସହିତ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ସବୁଠୁ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେବେ ଆଗକୁ ଏହିଭଳି ଖବର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।